ଆଜ୍ଞା ଯୋଉ ସ୍ତ୍ରୀର ଅଧା ବୟସରୁ ସ୍ୱାମୀ ଚାଲି ଯାଇଥିବ ସିଏ ଜାଣିଥିବ ତା କଷ୍ଟଟା କ'ଣ। ପୁଣି ତା ସେ ସ୍ତ୍ରୀର ଦିଟା ଝିଅ, ଛୋଟ ଛୋଟ ଦିଟା ଝିଅ, ତାର ଅଧା ମାନେ ବୟସ ମାତ୍ର ହବ 30-32 ବର୍ଷ, ତା ସ୍ୱାମୀ ଛାଡ଼ି ଚାଲି ଯାଇଛି। ପୁଣି କେମିତି ମାନେ ଏଇ ତା ସ୍ୱାମୀ କାଠୁ ଗୋଟେ ଧାର ଆଣିଥିଲା, ଆଉ ସିଏ ଲୋକ ତାକୁ ଟିକେ ବାଡ଼ାବାଡ଼ି କଲେ ସେ ପାଟ ମଝିରେ, ଆଉ କେହି ପଇସା ପତ୍ର ମାଗିଲେ ବାଡ଼ାବାଡ଼ି କଲେ, ଆଉ ତାପରେ ସେଥିରେ ତାର ହାର୍ଟ ବାହାରି ସେ ଲୋକଟା ମରିଗଲା। ସେ ଲୋକଟା ତ ତାପରେ ତା ସ୍ତ୍ରୀ ଯାଇକି ଏଫଆଇଆର ଦେଲା। ଆଉ ଯେଉଁମାନେ ସେ ବାଡ଼ାବାଡ଼ି କରିଥିଲେ ସେମାନେ ସବୁ ଭିତରେ ଥିଲେ। ଆଜି ଆଜ୍ଞା ଡିଷ୍ଟ୍ରିକ୍ଟ କୋର୍ଟରେ ସେମାନେ ସାକ୍ଷୀ ଦେବାକୁ ଆଇଥିଲେ। ସେମାନେ ସବୁ ଆଇଥିଲେ, ସେ ସ୍ତ୍ରୀ ଆକ୍ୟୁଜ ମାନେ ତ ଆସିଥିଲା, ସେମାନେ ଭିତରେ ଅଛନ୍ତି, ସେମାନେ ଆସିଥିଲେ ଠିଆ ହେବା ପାଇଁ। ତା ସ୍ତ୍ରୀ ବି ଆସିଥିଲା ସାକ୍ଷୀ ଦେବା ପାଇଁ। ଆଜ୍ଞା ଯେ ଓପନ କୋର୍ଟରେ ଡିଷ୍ଟ୍ରିକ୍ଟ କୋର୍ଟରେ ତା ସ୍ତ୍ରୀ ମାନେ ଜଜ୍ ବସିଛନ୍ତି, ସବୁ ଓକିଲ ମକା ଫୁଲ। ସେ ସ୍ତ୍ରୀ ଗଲା ସାକ୍ଷୀ ଦେବା ପାଇଁ ଡକରେ ଚଢ଼ିବ କ'ଣ, ସେଇ ବାଟେ ଯାଇ ଫୋନ୍ଟା ଥୋଇଲା, ପୁରା ଦୌଡ଼ିକି ଯାଇ ଦେଲା ସେ ଆକ୍ୟୁଜ ଗାଲକୁ ଗୋଟେ, ବେକସଣ୍ଡା ଗୋଟେ। ଆଜ୍ଞା ସମସ୍ତେ କାବା କ'ଣ ହେଲା। ଆଜ୍ଞା ସମସ୍ତେ ସିନା କହିଦେଲେ କାହିଁ ମାରୁଛ, କୋର୍ଟର ଅବମାନନା କରୁଛ, କିନ୍ତୁ ଭାବନ୍ତୁ ଯେଉଁ ସ୍ତ୍ରୀ ଲୋକଟା ସତରେ ତା ସ୍ୱାମୀଟା ଯଦି ତାଙ୍କରି ପାଇଁ ଚାଲିଯାଇଛି, ତା ମନର ଦୁଃଖଟା କେତେ ଭାବିଲେ ଟିକେ। ସିଏ ଆଗେ ତାର ଯେତିକ ଫ୍ରଷ୍ଟ୍ରେସନ୍ ଥିଲା ସବୁ ସାରିଦେଲା, ପୁରା ଓପନ କୋର୍ଟରେ ତାକୁ ମାଇଲା, ଭାବିଲେ ଟିକେ।